ଓଁ ଶରଣାଙ୍ଗତ ଦିନାରଥ ପରିତ୍ରାଣ ପରାୟଣେ ସର୍ବସ୍ୟାରତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହର ଗୌରୀ ଜୋଷ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ଆପଣମାନଙ୍କ ପାଇଁ କିଛି ବାସ୍ତୁ ଜିନିଷ ନେଇକି ଆସିଛି, ଯାହା ଆପଣମାନେ ତାହାକୁ ପାଳନ କଲେ ନିଶ୍ଚିନ୍ତ ଭାବରେ ଏଥିରେ ଉପକୃତ ହେବେ। ଯଦି ଆପଣଙ୍କୁ ଏ ଜିନିଷଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। 7ଟି ଦୌଡ଼ୁଥିବା ଘୋଡ଼ାର ଚିତ୍ର ଘରେ କିମ୍ବା ଅଫିସରେ ଲଗାଇବା ଦ୍ୱାରା କ'ଣ ଫାଇଦା ହୁଏ? 7ଟି ଘୋଡ଼ା ବାସ୍ତୁ ରହୁଛି ମୁଖ୍ୟ ଜିନିଷ, ଗୋଟେ ସବୁଠୁ ବଢ଼ିଆ ଜିନିଷ, ଭଲ ଜିନିଷ, ଭଲ ଲାଗେ ମଧ୍ୟ ଘରେ ଲଗାଇବା ପାଇଁ। ସେ ଉପରେ ଆପଣଙ୍କୁ ଆଜି ସେ ଘୋଡ଼ା ବିଷୟରେ କିଛି କହିବୁ। ଆପଣ ତାକୁ ଲଗାଇବା ଦ୍ୱାରା ଆପଣଙ୍କ ଅଫିସରେ କ'ଣ ଉନ୍ନତି କରିବ, ଘର ଭିତରେ କ'ଣ ଉନ୍ନତି କରିବ, ତାହା ମଧ୍ୟ ଆମେ ଜାଣିବା। ପ୍ରଥମ କଥା ହେଉଛି, ବାସ୍ତୁଶାସ୍ତ୍ର ଅନୁସାର 7 ଗୋଟି ଘୋଡ଼ା ଥିବା ଚିତ୍ର ଟାଙ୍ଗିବା ଦ୍ୱାରା ଘରେ କିମ୍ବା ନିଜ ଅଫିସରେ ଦୌଡ଼ୁଥିବା ଘୋଡ଼ା ଚିତ୍ର ଲଗାଉଛନ୍ତି, ତେବେ ଏହା ଆପଣଙ୍କ କାର୍ଯ୍ୟରେ ସଫଳତା ଓ ସୁଖ ସମୃଦ୍ଧି କରିଥାଏ। 7ଟି ଘୋଡ଼ାର ଚିତ୍ର ଯଦି ଆପଣଙ୍କ ଘରେ ଲଗାଉଛନ୍ତି, ଘରେ କିମ୍ବା ଅଫିସରେ, ତାହେଲେ ସୁଖ ସମୃଦ୍ଧି ବୃଦ୍ଧି କରିଥାଏ। ମନ ଭିତରେ ଏଠି କିଛି ପ୍ରଶ୍ନ ବି ଆସିଥାଏ, ଆମେ କେଉଁ ଜାଗାରେ ଲଗାଇବା, ତା ମଧ୍ୟ ମୁଁ ଆମେ ଆପଣଙ୍କୁ ଜଣାଇ ଦେଉଛୁ। କେଉଁ ଜାଗାରେ, ଘରେ କେଉଁଠି ଲଗାଇବେ, ଅଫିସରେ କେଉଁଠି ଲଗାଇବେ, ପିଲାମାନଙ୍କର ପାଠପଢ଼ା ଷ୍ଟଡି ରୁମ୍ରେ କେଉଁ ଲଗାଇବେ, ଘରର ମୁଖ୍ୟ ମାଷ୍ଟର ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ରେ ଲଗାଇବେ, କେଉଁ କେଉଁ ଜାଗାରେ ଲଗାଇବେ ତାର ମଧ୍ୟ କିଛି ପ୍ରମାଣ ଅଛି। ସେମିତି ମନ ଇଚ୍ଛା ଲଗାଇ ପାରିବା ନାହିଁ ଆମେ। ପ୍ରଥମ କଥା କହୁଛେ, ଚିତ୍ର ଲଗାଇବା ସମୟରେ ଯେଉଁ ଘୋଡ଼ାର ଚିତ୍ରଟି ଲଗାଇବେ ଗୋଟେ ଧ୍ୟାନ ଦେଇ ରଖିବେ, ଯେପରି ଦୌଡ଼ୁଥିବା 7ଟି ଘୋଡ଼ାର ମୁହଁ ଘର କିମ୍ବା ଅଫିସ ଭିତରକୁ ଆଡ଼କୁ ରହିବା ଉଚିତ। ଯେତେବେଳେ ଆପଣ କାନ୍ଥରେ ଲଗାଉଛନ୍ତି, ଯେକୌଣସି କାନ୍ଥରେ, ଆମେ ତ କହିବୁ ଆପର ଷ୍ଟେପ୍ର ଅଛି, ଆମେ କହିବୁ କେଉଁ ଦିଗରେ ଲଗାଇବେ, କିନ୍ତୁ ଯେଉଁ ଦିଗରେ ଲଗାଇବେ ସେ ଘୋଡ଼ାର ମୁହଁ ଦୌଡ଼ୁଥିବାର ଚିତ୍ରଟା ଆପଣଙ୍କ ଘର ପଟକୁ ମୁହଁଟା ଆପଣ ନିଜର ଘର ପାଖକୁ ରହୁଥିବା ଦରକାର ବା ଅଫିସର ଭିତରକୁ ରହୁଥିବା ଦରକାର। ଯଦି ଏ ଚିତ୍ରକୁ ଆପଣ ଅଫିସରେ ଲଗାଉଛନ୍ତି, ଦକ୍ଷିଣ ଦିଗ କାନ୍ଥରେ ଲଗାଇବା ଶୁଭ ହୋଇଥାଏ। ଯଦି ଅଫିସରେ ଲଗାଇବେ ଦୌଡ଼ୁଥିବା ଚିତ୍ର 7 ଗୋଟି ଘୋଡ଼ା ଯେଉଁ ଆମେ କହିଛୁ, ତାକୁ ଯଦି ଲଗାଉଛନ୍ତି, ଅଫିସରେ ଲଗାଉଛନ୍ତି, ତାହେଲେ ଆପଣ ଦକ୍ଷିଣ ଦିଗରେ ଲଗାନ୍ତୁ। ଦକ୍ଷିଣ ଦିଗରେ ଲଗାଇଲେ ଅଫିସ ଅତି ଉନ୍ନତର ହେବ, ଅଫିସ ଭଲ ଚାଲିବ, ସମସ୍ତଙ୍କ ଭିତରେ କୋଅପରେସନ୍ ରହିବ। ଆପଣଙ୍କ ଯାହା ସହିତ କାମ କରୁଛନ୍ତି ତାଙ୍କର ମଧ୍ୟ ମନ ଇଚ୍ଛୁକ ହେବ କାମ କରିବା ପାଇଁ, ସମସ୍ତ ପ୍ରକାରର ଭଲ ହେବ। ଯଦି ଏଇ ଚିତ୍ରକୁ ଘରେ ଲଗାଉଛନ୍ତି, ପର୍ଟିକୁଲାର ଘର କଥା କହୁଛୁ, କୌଣସି ରୁମ୍ କଥା କହୁନାହୁଁ, ଘରେ ଲଗାଉଛନ୍ତି ତାହେଲେ ପୂର୍ବ ପଟରେ ଲଗାନ୍ତୁ। ପୂର୍ବ ପଟେ ଲଗାଇଲେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେବ, ଶରୀର ଆରୋଗ୍ୟ ରହିବ, ମନ ଶାନ୍ତି ରହିବ, ସମସ୍ତ ପ୍ରକାର ଦୁଃଖ ଦୂରିତ ହେବ ନିଶ୍ଚିନ୍ତ ଭାବରେ। 7ଟି ଯେଉଁ ଆମେ ଚିତ୍ର ଲଗାଇବା ତା ପଛପଟରେ ବିଶେଷ କରି ଧ୍ୟାନ ଦେବେ, ସୂର୍ଯ୍ୟ ଉଦୟ ହେଉଥିବାର ଚିତ୍ର ଯେଭଳି ଥିବ। ଖାଲି ଘୋଡ଼ାର ଚିତ୍ର ରହିଲେ ହେବନି। ଦେଖିବେ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ଭଗବାନ, ତାଙ୍କର ଚିତ୍ର ଯେଉଁଭଳି ଭାବରେ ତା ପଛପଟ ଥିବ, ସୂର୍ଯ୍ୟଙ୍କର ଚିତ୍ର ଥିଲେ ଆପଣ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ସ୍ଥିରତା ବୃଦ୍ଧି ରହିବ। ଆପଣ ଯେଉଁ ଅସ୍ଥିରତା ରହୁଛି, ବେଳେବେଳେ ମନ ଭିତରେ ଅସ୍ଥିରତା ହେଇଯାଏ। କ'ଣ ବେଳେ ମନ ଅସ୍ଥିରତା ହେଇଯାଏ? ଆମେ ଭାବିନିଅନ୍ତି ଆଜି ଏଇଆ କରିବା, କାଲି ସେଇଆ କରିବା, ଅସ୍ଥିରତା କି ସ୍ଥିରତା ଆସେନି। ଯଦି ସେଇଭଳିଆ 7ଟି ଦୌଡ଼ୁଥିବା ଘୋଡ଼ା ଚିତ୍ର ଲଗାଉଛନ୍ତି, ତା ପଛପଟରେ ବ୍ୟାକଗ୍ରାଉଣ୍ଡରେ ଯେଉଁଟା କୁହନ୍ତି, ବ୍ୟାକଗ୍ରାଉଣ୍ଡରେ ଯଦି ଆମର ସୂର୍ଯ୍ୟ ଉଦୟର ଚିତ୍ର ରହୁଛି, ତାହେଲେ ସ୍ଥିରତା ଆସିଯାଏ ମନ ଭିତରେ, ସ୍ଥିର ବୁଦ୍ଧି ରହେ। ଯାହା କରିବା ଭାବିଚିନ୍ତି କରିବା, ସେ କାମଟି ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବା, ସେ କାମରେ ନିଶ୍ଚିନ୍ତ ଭାବରେ ଆଗକୁ ଯିବା। ଯଦି ପିଲାର ଷ୍ଟଡି ରୁମ୍ରେ ଲଗାଉଛନ୍ତି, ପିଲା ଯେଉଁଠି ପାଠ ପଢ଼ୁଛି, ଏଇଟା ସବୁଠୁ ବଡ଼ କଥା। ଆଜିକାଲି ସମସ୍ୟା ଏଇଟା ହେଉଛି, ବହୁତ ବଡ଼ ସମସ୍ୟା ହେଉଛି ପିଲାମାନଙ୍କ ଘରେ। ଆମ ଘରେ ଏଇଟା ଗୋଟେ ସମସ୍ୟା ହେଇଗଲାଣି। ପିଲାମାନେ ପାଠ ପଢ଼ୁନାହାନ୍ତି, ପିଲାମାନେ ମନ ଧ୍ୟାନ ଦେଉନାହାନ୍ତି, ଏଇଟା ଗୋଟେ ବଡ଼ ସମସ୍ୟା ହେଉଛି। ଯେଉଁ ଜାଗାରେ ପିଲା ପାଠ ପଢ଼ୁଛନ୍ତି, ଉତ୍ତର ପଟ କାନ୍ଥରେ ଲଗାଇ ଦିଅନ୍ତୁ। 7ଟି ଦୌଡ଼ୁଥିବା ଫଟୋର ଚିତ୍ର ଯେଉଁ ଘୋଡ଼ାର, ତାର ଉତ୍ତର ପଟ ଦିଗରେ ଲଗାଇ ଦିଅନ୍ତୁ। ଉତ୍ତର ପଟ ଦିଗ ଲଗାଇବା ଦ୍ୱାରା ପିଲାର ବୁଦ୍ଧି ସେଇଭଳି ଭାବରେ, ପିଲାର ବୁଦ୍ଧି, ବିବେକ, ଜ୍ଞାନ ସେଇଭଳି ଭାବରେ ଅଗ୍ରସର ହେବ। ସେ ଭଲ ପାଠ ମଧ୍ୟ ପଢ଼ିବ, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବ। ଯଦି ସେଇ ଚିତ୍ରଟାକୁ ମାଷ୍ଟର ବେଡ଼ରୁମ୍, ମାନେ ଘରର ମୁଖ୍ୟ ଲୋକ, ମୁଖ୍ୟ ଲୋକଙ୍କ ବେଡ଼ରୁମ୍ରେ ଲଗାଉଛନ୍ତି, ଐଶାନ୍ୟ କୋଣରେ ଲଗାଇ ଦିଅନ୍ତୁ। ଐଶାନ୍ୟ କୋଣରେ ଲଗାଇଦେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ସୃଷ୍ଟି ରୁହେ, ସୁସମ୍ପର୍କ ରହିବ, ଭଲ ମଧୁର ସମ୍ପର୍କ ରହିବ, କଳହ ଲାଗିବ ନାହିଁ, କେତେବେଳେ ଅଭାବ ଅନାଟନ ଦେଖାଦେବ ନାହିଁ। ଯଦି ମାଷ୍ଟର ବେଡ଼ରୁମ୍ ଲଗାଉଛନ୍ତି, ଯଦି କୌଣସି ରୁମ୍ରେ ଲଗାଉନାହାନ୍ତି, କମନ୍ ରୁମ୍ ଯେଉଁଟା ଆମେ ସମସ୍ତେ ବସା ଉଠା କରୁଛନ୍ତି, ଯେଉଁଟାକୁ ଆପଣଙ୍କର ଲିଭିଂ ରୁମ୍ କହୁଛନ୍ତି, ସେଇ ଜାଗାରେ ଯଦି ଲଗାଉଛନ୍ତି, ସେଠି ପୂର୍ବ ପଟ ଲଗାଇ ଦିଅନ୍ତୁ। ପୂର୍ବ ପଟ ଲଗାଇବା ଦ୍ୱାରା ସେଟା ସମସ୍ତଙ୍କ ପାଇଁ ମନୋକାମନା ପୂର୍ଣ୍ଣ ହୁଏ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଯଦି କଥାଟି ଆମର ଆପଣଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ଭାବରେ ଆଉ ଥରେ କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।